2017 ମସିହା ଜାନୁଆରୀ 1 ତାରିଖ ଦିନରେ କାଶ୍ମୀରର ପୁଲୱାମା ଠାରେ ଦେଶ ପାଇଁ ଲଢ଼େଇ କରି ଆତଙ୍କବାଦୀଙ୍କ ଗୁଳିରେ ରାଜଗାଙ୍ଗପୁରର ବୀରପୁତ୍ର ପ୍ରଦୀପ ପଣ୍ଡା ଶହୀଦ ହୋଇଯାଇଥିଲେ। ରାଜଗାଙ୍ଗପୁରରେ ଶହୀଦ ପ୍ରଦୀପ ପଣ୍ଡା ଶିକ୍ଷା ଗ୍ରହଣ କରିଥିବା ରାଷ୍ଟ୍ରୀୟ ବିଦ୍ୟାଳୟରେ ଥିବା କୀର୍ତ୍ତିଚକ୍ର ଉପାଧିରେ ସମ୍ମାନିତ ହୋଇଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦ ପ୍ରଦୀପ ପଣ୍ଡା ଓଡ଼ିଶାର ପ୍ରଥମ ଯିଏକି କୀର୍ତ୍ତିଚକ୍ର ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏଥିରେ 19 ବେଟାଲିୟନର CRPFର କମାଣ୍ଡାଟା ରାଜେଶ କୁମାର ଯୋଗଦେଇ କୀର୍ତ୍ତିଚକ୍ରରେ ପୁରସ୍କୃତ ହୋଇଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ବୀରତ୍ୱ କଥା କହି ପୁରା ସଭାଟିକୁ ଭାବବିହ୍ୱଳ କରିଦେଇଥିଲେ। ଶହୀଦଙ୍କ ଉଦ୍ଦେଶ୍ୟରେ ଆଜି ଏକ ଡାଏରୀ ଉନ୍ମୋଚିତ ହୋଇଯାଇଛି। ଏଥିରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜନ ଏକା, ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ଅମରେଶ ପଣ୍ଡା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।